ଏକ ଚକ୍ର ଯାହା 5000 ବର୍ଷ ପୁରୁଣା, କୌଣସି ଗୁପ୍ତ ଗାଁର ଦେଉଳର ଅଂଶ ନୁହେଁ କିମ୍ବା ରହସ୍ୟମୟ ପାଳିତାନ ବ୍ୟବସ୍ଥାର ଧାରା ନୁହେଁ। ଏହି କାଠର ଚକ୍ର ପୃଥିବୀର ସବୁଠାରୁ ପୁରୁଣା ଚକ୍ର ଭାବେ ପରିଚିତ। କିଏ ଏହି ଚକ୍ର ତିଆରି କଲା, କିପରି ଏତେ ବର୍ଷ ଧରି ଏହା ଅମର ରହିଲା, ଆସନ୍ତୁ ଏହି ରହସ୍ୟ ଉଦ୍ଘାଟନ କରିବା। 2002 ମସିହାରେ ସ୍ଲୋଭେନିଆର ଏକ ଛୋଟ ଗ୍ରାମ ନିକଟରେ ଜଣେ ପ୍ରତିଦ୍ୱନ୍ଦ୍ୱ ଗଦାମାନ୍ୟ ଏହି ଚକ୍ରକୁ ଆବିଷ୍କାର କଲେ। ଏହି ଚକ୍ର ଥିଲା କିଛି କାଠ, କିଛି ମାଟି ଏବଂ ଏକ ପୁରାତନ ଐତିହାସିକ ଗୁପ୍ତ ପୁଞ୍ଜି। ବିଜ୍ଞାନୀମାନେ ବେଳେ ଏହି ଚକ୍ର ପୃଥିବୀର ସବୁଠାରୁ ପୁରୁଣା କାଠ ଚକ୍ର। ଏହି ଚକ୍ର 5000 ବର୍ଷ ପୁରୁଣା ବୋଲି ପ୍ରମାଣ ମିଳିଛି। ଏହା କେବଳ ଏକ ଚକ୍ର ନୁହେଁ, ଏହା ମାନବ ଐତିହାସିକ ଏକ ସଞ୍ଚୟ। ଏହି ଚକ୍ର କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ? ଏହି ଚକ୍ର କାଠ ଏବଂ ହସ୍ତଶିଳ୍ପର ସହଯୋଗିତା ଅଦ୍ଭୁତ ଦେଖା। ଏହି ଚକ୍ର ପୂର୍ବ ନିଓଲିଥିକ ଯୁଗର ଉତ୍ପାଦନ ବୋଲି ଧାରଣା। ଯେଉଁଠି ମାନବ ଦେଖିଲେ ଆଧୁନିକ ବିଶ୍ୱର ପ୍ରଥମ ଗତିଶୀଳତା। ସେମାନେ ଏହି ଚକ୍ରକୁ କିପରି ବ୍ୟବହାର କରୁଥିଲେ? କୃଷି କାର୍ଯ୍ୟରେ, ବ୍ୟବସାୟରେ କିମ୍ବା ସମ୍ଭବତଃ ପୂଜା ପାର୍ବଣ ଉଦ୍ଦେଶ୍ୟରେ। ଚକ୍ର କେବଳ ଗତିର ପ୍ରତୀକ ନୁହେଁ, ଏହା ଜୀବନର ଏକ ଦାର୍ଶନିକ ଚିହ୍ନ। ପ୍ରତି ଜନ୍ମ, ପ୍ରତି ମୃତ୍ୟୁ, ପ୍ରତି ଉନ୍ନତି ଏକ ଚକ୍ରରେ ବନ୍ଧା। 5000 ବର୍ଷ ପୁରୁଣା ଏହି ଚକ୍ର ଆମକୁ ଦେଖାଏ କିପରି ମାନବ ଜୀବନ ଏବଂ ଉନ୍ନତି ଅନୁଭୂତି ହୁଏ। ଆମର ଆଧୁନିକ ଗାଡ଼ି ଥିବା କିମ୍ବା ବୃହତ୍ ଯାନ ସବୁର ଶୁଭାରମ୍ଭ ହେଉଛି ଏକ ସରଳ କାଠର ଚକ୍ରରୁ। ପ୍ରତି ଘୂର୍ଣ୍ଣନ ଏକ ନୂଆ ଆରମ୍ଭ। ଏହି ଚକ୍ର ଯେପରି ଭବିଷ୍ୟତ ଗଢ଼ିଛି, ସେହିପରି ଆପଣଙ୍କ ନିଜ ଜୀବନ ମଧ୍ୟ ଗଢ଼ିପାରିବେ। ଜୀବନର ଏହି ରହସ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟଚକିତ କଲା କି? ତେବେ ଆଉ ଏକ ଅଦ୍ଭୁତ ରହସ୍ୟ ଦେଖିବାକୁ ଏହି ଭିଡ଼ିଓକୁ କ୍ଲିକ୍ କରନ୍ତୁ।